ଲାବଣ୍ୟବତୀ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ। ଅର୍ଥିଜନ ପ୍ରବର ବା ପ୍ରକରକୁ ଆନନ୍ଦ କରିବ ଏବଂ ଅଳଙ୍କାର ଯୁକ୍ତ ହେଇଥିବ। ଯେହେତୁ ମୁଁ କାବ୍ୟ ନାୟିକାଟିକୁ ମୂର୍ତ୍ତିମନ୍ତ ଜୀବନ୍ୟାସ, ଜୀବନ୍ତ ରୂପରେ କଳ୍ପନା କରିଛି। ହଁ, ନାୟିକା ଅର୍ଥାତ୍ ସ୍ତ୍ରୀମାନେ ଯେମିତି ସୁନ୍ଦର, ଯେତିକି ସ୍ୱଭାବତଃ ଯେତିକି ସୁନ୍ଦର, ଅଳଙ୍କାର ଟିକେ ଲଗେଇଲେ ଯେଭଳି ଆଉ ଟିକେ ସୁନ୍ଦର ଦେଖାଯାଆନ୍ତି, ସେଇଭଳି ଏ କାବ୍ୟ ନାୟିକାକୁ ମୁଁ ଅଳଙ୍କରଣ କରିଛି ଏବଂ ତା'ର ଶୋଭାବର୍ଦ୍ଧନ କରିବା ପାଇଁ ଏବଂ ଅର୍ଥିଜନମାନଙ୍କର ଆନନ୍ଦ, ଅର୍ଥାତ୍ ବିଜ୍ଞଜନ। ଆପଣମାନେ ତ ସମସ୍ତେ ରସିକ ପାଠକ।